Good morning all. ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରେ କି ଆପଣମାନେ ବହୁତ ଭଲରେ ଥିବେ। ଭଗବାନ ଆପଣଙ୍କୁ ବହୁତ ଖୁସିରେ ରଖନ୍ତୁ। ମୁଁ ଆଜି ସକାଳେ ଏଇ ଭିଡ଼ିଓଟା ଆପଣମାନଙ୍କୁ ଦେଖାଉଛି କ'ଣ ପାଇଁ? ମାଆଙ୍କ ଭିଡ଼ିଓ କ'ଣ ପାଇଁ ନା ମାଆ ମୋତେ ବହୁତ ବଡ଼ ବିପଦରୁ ଆଜି ବଞ୍ଚେଇଛନ୍ତି। ଆଜି 3 ଦିନ ହେଇଗଲା ମୋ ମାଆଙ୍କୁ ଡାକୁଥିଲି, ଆଉ ମୋ ମାଆ ମୋ ଡାକ ଶୁଣିଛନ୍ତି ଆଉ ସେ ବିପଦରେ ମୋତେ ଶକ୍ତି ଦେଇଛନ୍ତି, ସହିବାର ଶକ୍ତି। ଆଉ ମାଆ ଯେଉଁ ବିପଦରେ ମୁଁ ପଡ଼ିଥିଲି, ସେ ବିପଦରୁ ମୋତେ ରକ୍ଷା କରିଛନ୍ତି। ସେ ବିପଦଟା ହେଲା ମୋ ନାନୀର ତା ପୁଅ ବହୁତ ସିରିୟସ୍ ହେଇଥିଲା, କଣ୍ଡିସନ୍ ପୁରା କ୍ରିଟିକାଲ୍ ଥିଲା ତା'ର। ସେ ବାଲେଶ୍ୱର ଡକ୍ଟର ବି ଫେରାଇ ଦେଲେ, ତାକୁ କଟକ ରେଫର୍ କରାଯାଇଥିଲା। ଆଉ ସେ ବାଟରେ ଯାଉଁ ଯାଉଁ ମୁଁ ମାଆଙ୍କୁ ବହୁତ ମାନେ ଡାକିଥିଲି, ଆଉ ମାଆ ବି ନିଜେ ସେଠିକି ଯାଇଥିଲେ। ଆଉ ମାଆ ବି ଯେତେବେଳେ ଗଲେ, ଆପଣମାନେ ବିଶ୍ୱାସ କରିବେ କି ନାହିଁ, ମୋତେ ସେତେବେଳେ ମାଆ ଯେତେବେଳେ ଗଲେ ବି ମୋତେ ଜଣା ହେଲା, ଯେତେବେଳେ ସେ ପିଲାର ମୁଣ୍ଡରେ ମାଆ ବି ହାତ ମାରିଥିଲେ କି ତା ଦେହରେ ବସିଥିଲେ, ସେତେବେଳେ ବି ଯେଉଁମାନେ ବି ସେ ପିଲା ମୋ ନାନୀଙ୍କ ପୁଅ ପାଖରେ ଯେଉଁମାନେ ବି ଥିଲେ ସେ ଆମ୍ବୁଲାନ୍ସ ଭିତରେ, ସେମାନେ ବି ଜାଣିପାରିଥିଲେ ମାଆ ଆସିଲେ ବୋଲି। ଆଉ 3 ଦିନ ହେଇଗଲା ପିଲାର କଣ୍ଡିସନ୍, ମାନେ ଜାଣିପାରୁଥିବେ କି ମାନେ ପିଲାର ଏମିତି ବ୍ରେନ୍କୁ ଜ୍ୱର ଚାଲି ଯାଇଥିଲା ତ ଭେନ୍କୁ ତ ତା'ର ଆଖିର ଯିଏ ଆମର ଆଇଡଲ୍ଟା, ମାନେ ଡୋଳାଟା ପୁରା ନଉଟିବା ଉପରେ ଥିଲା, ମାନେ ଅଧା ଅଧି ନଉଟି ମାନେ ତେଢ଼ା ହେଇଯାଇଥିଲା। ତ ମାଆ ତାଙ୍କୁ, ଆମେ ସମସ୍ତେ ଫ୍ୟାମିଲିର ସମସ୍ତେ, ମୁଁ ବି ସେଦିନ ମାନେ ଏତେ କାନ୍ଦିଥିଲି ଯେ ମୋର ବି ବିପି ହାଇ ହେଇଥିଲା, ମୁଁ ବି ପଡ଼ିଯାଇଥିଲି। ଯାହା ପିହୁ ଥିଲା ବୋଲି ମୋତେ ସେଦିନ ମୋତେ ପାଣି ଦେଇଥିଲା ମୋ ମୁହଁରେ। ମୁଁ ବି ଛାତ ଉପରେ ଏମିତି କାନ୍ଦି କାନ୍ଦିକି ପଡ଼ିଯାଇଥିଲି। ତ ମାଆ ସେତେବେଳେ ଆମକୁ ରକ୍ଷା କରିଛନ୍ତି। ମାଆ ଏବେ ବି ସେ ପିଲା ପାଖରେ ଅଛନ୍ତି, ତା ମୁଣ୍ଡରେ ହାତ ମାରୁଛନ୍ତି। ଆମେ ପୁରା ସେଦିନ ଆମେ ଜାଣିପାରିଲୁ ଯେ ମାଆ ଦୁର୍ଗା ହିଁ ସବୁକିଛି। ଆପଣମାନେ ବି ବିପଦରେ କେବେ ବି ପଡ଼ିଲେ ବି ମାଆ ଦୁର୍ଗାଙ୍କୁ ଡାକନ୍ତୁ, ଆଉ ମାଆ ଦୁର୍ଗା ଆପଣଙ୍କୁ ନିଶ୍ଚୟ ବିପଦ ବେଳେ ସାହାଯ୍ୟ କରିବେ। ଏତିକି କହି ମୁଁ ରହୁଛି।